ଗାଁରେ ବିଜୁଳି, ପାଣି, ରାସ୍ତା ଏ ତିନି ମଧ୍ୟରେ ସବୁଠାରୁ ଅସୁବିଧାର କାରଣ କଣ? ସରକାରଙ୍କର ଅବହେଳା। ନାଇଁ, ଆପଣଙ୍କ ଗାଁରେ କଣ ଅସୁବିଧା ଅଛି? ଅସୁବିଧା ଯୋଉଟା ଯେ ପାଣି ଫାଣି ଦେଖୁନାହାନ୍ତି, ଏ ଦେଖନ୍ତୁ, ଏଠି ସାମ୍ନାରେ ଦେଖୁନାହାନ୍ତି କେମିତି ପାଣି ବହୁଛି ରାସ୍ତା ଯାକ। ଦେଖନ୍ତୁ, ଏଇଟା ପ୍ରତିଦିନ ଏମିତି ହୁଏ। ସକାଳ ପାଇଲା ମାତ୍ରେ ଯେତେବେଳେ ପାଣି ଦଉଛନ୍ତି, ସବୁବେଳେ ଏମିତି ଚାଲିଛି ରାସ୍ତାରେ ପାଣି, କିଏ ତାକୁ ଦେଖିବାକୁ ନାହିଁ। ଡ୍ରେନ ର ଦରକାର ଅଛି ଆପଣଙ୍କ ନିଶ୍ଚିତ ଗାଁରେ? ଭାବେ। ସରପଞ୍ଚ ଆଉ ଏ ପାଖର ଯୋଉ ଗଭର୍ଣମେଣ୍ଟ ଅଧିକାରୀ କିଛି କରୁନାହାନ୍ତି? ବିଲକୁଲ ନାଇଁ, ଦେଖୁନାହାନ୍ତି, କିଛି ନାହିଁ, ଦେଖା ନାହିଁ ସେମାନଙ୍କର। ଭୋଟ ସରିଲା, ସରିଲା ସେମାନଙ୍କର କାମ। ଆଉ କଣ? ଭୋଟ ପଇଲେ ସବୁ କହିଦେବେ, ସବୁ କରିଦେବେ। ଭୋଟ ସରିଲା, ଆଉ କିଛି ନାହିଁ। ଆପଣଙ୍କ ଗାଁରେ ଅର୍ଜେଣ୍ଟ ଡ୍ରେନ ଦରକାର? ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ତାହା ଦରକାର। ଡ୍ରେନ, ଡ୍ରେନ ମତଲବ ନାଲି? ହଁ, ନାଲି। ନାଲି ଦରକାର। ନିଶ୍ଚିତ ଆପଣ ଭାବେ, ହଁ। ଗାଁରେ କିଏ କିଏ ଏମିତି ଅସହାୟ ଅଛନ୍ତି, ଯୋଉମାନଙ୍କୁ ନିଶ୍ଚିତ ସାହାଯ୍ୟ ଦରକାର? ଯେଉଁମାନଙ୍କୁ ନିଶ୍ଚିତ ସାହାଯ୍ୟ ଦରକାର, ସେମାନେ ତ ହେଇ ଦେଖନ୍ତୁ, ଯେଉଁମାନଙ୍କୁ ଘର ଦରକାର ସେମାନଙ୍କୁ ଘର ନାହିଁ, କିନ୍ତୁ ଯେଉଁମାନଙ୍କୁ ଚାରିଟା ଘର ଅଛି ସେମାନଙ୍କୁ ଛଅଟା ଘର ମିଳୁଛି। ଏସବୁ ତ ଚାଲିଛି, ଆଉ କଣ? ଗାଁରେ କିଏ କଷ୍ଟରେ ଅଛି? କୋଉ ପରିବାର ସବୁଠାରୁ କଷ୍ଟରେ? ଚାଷୀ ପରିବାର। ଚାଷୀ ଚାଷୀ ପରିବାର ପରିବାର ସମସ୍ତେ ସବୁଠାରୁ ଅଛନ୍ତି। କଷ୍ଟରେ, ହଁ, ନିଶ୍ଚିତ ଭାବେ। ଲେବର ତ ମିଳୁନାହାନ୍ତି, ଫୋକଟ ବଟାରେ ଚାଲିଛି ଦେଶ। ଭୋଟ କିଣା ଆଉ ଫୋକଟ ବିଟା, ଏ ତା ଛଡ଼ା କିଛି କାମ କରୁନାହାନ୍ତି ସରକାର। ଭୋଟ କିଣିବା ଆଉ ରାଜି କରିବା, ଆଉ କିଛି ନୁହଁ। ସରକାରଙ୍କର ଅବହେଳା ଯୋଗୁଁ ସେମିତି ନିଶ୍ଚିତ ଭାବେ, ସବୁ ଖାଲି ଫୋକଟ ସବୁ ବଟା ହଉଛି। ପୂର୍ବରୁ ଯୋଉ ନବୀନ ପଟ୍ଟନାୟକ କରୁଥିଲେ କଣ? ଖୁବ୍ ଭଲ, ନବୀନ ଖୁବ୍ ଭଲ ଥିଲେ। ଏବେ ମୋହନ ବହୁତ ଭଲ। ମାଝୀ ସେମିତି? ନାଇଁ ନାଇଁ ନାଇଁ, କିଛି ନାହିଁ, ନାଇଁ, ତାଙ୍କ ସହିତ ତୁଳନା କରାଯାଇ ପାରିବନି। ଆପଣ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରିବେ? ନିଶ୍ଚିତ ଭାବେ କରିବି। ନବୀନ ପଟ୍ଟନାୟକ କି ଯେକୌଣସି ମୋହନ ଓଡ଼ିଆ ମାଝୀ? ଯେକୌଣସି ଓଡ଼ିଆ ଏକା ତାଙ୍କୁ ପସନ୍ଦ କରିବା ଉଚିତ। ସେ କଣ କରିନାହାନ୍ତି? ନବୀନ ପଟ୍ଟନାୟକଙ୍କୁ? ହଁ, ନବୀନ ପଟ୍ଟନାୟକ 20 ବର୍ଷ ଭିତରେ ଓଡ଼ିଶାର ପୁରା ମାନଚିତ୍ର ଚେଞ୍ଜ କରିଦେଇଛନ୍ତି, ପୁରା ଏ ଟୁ ଜେଡ୍। ଦେଖୁନାହାନ୍ତି, ରାସ୍ତାଘାଟ, ବିଜୁଳି, ସବୁ ସବୁ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ସେ ଯାହା କରିଛନ୍ତି, କେହି ମଧ୍ୟ କରିପାରିବେନି। ଇଣ୍ଡିଆରେ ନମ୍ବର 1 ଚିଫ୍ ମିନିଷ୍ଟର ସେ ଥିଲେ। ଥିଲେ। ହଁ, ଆଉ ତାଙ୍କ ଭଳିଆ ଚିଫ୍ ମିନିଷ୍ଟର କି ଆଉ ଜନ୍ମ ହେବେନି ବୋଲି ମୋର ଆଶା ଲାଗୁନି। ଗାଁରେ 10 ବର୍ଷ ହେଲା କଣ ବଦଳି ନାହିଁ? ଆପଣଙ୍କ ମତରେ କଣ ବଦଳିବା ଦରକାର? ଗାଁରେ ଦେଖନ୍ତୁ, ଏ ଯୋଉ ରାସ୍ତାଘାଟର ଯୋଉ ଅସୁବିଧା ରହିଛି, ଏବେ ଦେଖନ୍ତୁ, ଏଠି ବ୍ରିଜ ହେବାକୁ ଯାଉଛି, ଡୋମଝର ରାସ୍ତା, ନଦୀ ରହିଛି, ସୁନ୍ଦର ନଦୀ ହେଁ, କିନ୍ତୁ ସିଆଡ଼କୁ ରାସ୍ତା ନାହିଁ ହେଁ। ବାଇକ୍ଟେ ମଧ୍ୟ ଯିବାଟା ମହା ଅସୁବିଧା ହେଉଛି ହେଁ। ଏଠୁ ଯୋଉ ଡୋମଝର ରାସ୍ତା ଯାଇଛି, ବାଇକ୍ଟେ ମଧ୍ୟ ଯିବାଟା ବଡ଼ କଷ୍ଟକର। ଆଉ ଯେଉଁମାନେ ଧାନ ପାନ କରୁଛନ୍ତି, ଯୋଉ ଚାଷୀମାନେ, ଧାନ ଫାନ ଆଣିବା ପାଇଁ ବହୁତ ବଡ଼ କଷ୍ଟ କରୁଛି। ଏ ରାସ୍ତାଟା ବହୁତ ଖରାପ ହେଇଯାଇଛି। ଆପଣଙ୍କୁ ଯଦି ସରକାରଙ୍କୁ ଗୋଟେ କଥା କହିବାକୁ ଚାନ୍ସ ମିଳିଲେ କଣ କହିବେ? ମାନେ? ଆପଣଙ୍କୁ ଗୋଟେ ଥର ଚାନ୍ସ ମିଳିଲା ସରକାରଙ୍କୁ ଭେଟିବା ପାଇଁ, ଆଉ ସେଥିରେ ଆପଣ ଗୋଟେ ପଦ କଥା କହିପାରିବେ, ଗୋଟେ ଦୁଇଟା, ତ ସେଟା କଣ କହିପାରିବେ? ଏଇ ମାନେ ଉନ୍ନତିମୂଳକ କାମ ପାଇଁ ଏକା କହିବି। ଗାଁର ଉନ୍ନତି ପାଇଁ? ହଁ, ନିଶ୍ଚିତ ଭାବେ। କଣ କଣ ଦରକାର ଗାଁରେ? ଗାଁରେ ସବୁ ଆପଣଙ୍କର ରାସ୍ତା ଘାଟ, ବିଜୁଳି, ସବୁ ପ୍ରକାର ମାନେ ଜଳ ଯୋଗାଣ ସବୁ। ବିଜୁଳିର କିଛି ସମସ୍ୟା ଅଛି ଗାଁରେ, ବରଗାଁରେ? ହଁ, ମଝି ମଝିରେ ତ ବହୁତ ଡିଷ୍ଟର୍ବ ହଉଛି ନା, ମନ ଇଚ୍ଛା କାଟୁଛନ୍। ପାଣି? ପାଣି ତ ଦେଖୁନାହାନ୍ତି ଏଠି। ନାଇଁ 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 ଏପରି ବ୍ୟବସ୍ଥା। ପାଣି, ପାଣି ପାଇଁ ଜଳ ଯୋଗାଣ ନାହିଁ କି? ଜଳ ଯୋଗାଣ ଅଛି, କିନ୍ତୁ ହେଇଠି ଦେଖୁନାହାନ୍ତି। ଡ୍ରେନ ର ଅସୁବିଧା ଅଛି ଆପଣଙ୍କ ବିଲକୁଲ। ଗାଁରେ? ବିଲକୁଲ, ପୁରାପୁରି ଡ୍ରେନର ଅସୁବିଧା ଅଛି। ପାଣି ମଧ୍ୟ ୟୁଜ୍ କର, ମନ ଇଚ୍ଛା ପାଣି ଚାଲିଛି। ଜଣେ ସାର୍ କହୁଥିଲେ, ଆପଣଙ୍କର ସେ ଯୋଉ ରାସ୍ତା ସାଇଡ ରେ ଘର ଘର କରିଦେଇଛନ୍ତି, ତ ରାସ୍ତାକୁ ବି ଟିକେ ଗଭର୍ଣମେଣ୍ଟ ଯାଞ୍ଚ କରିକି ଠିକ ହିସାବରେ, ଗୋଟେ ଗାଡି ଗଲେ ଆଉ ଗୋଟେ ଗାଡି ଆସିପାରୁନି, ଫୋର ହ୍ୱିଲର, ସେମିତି ସାର୍ କହୁଥିଲେ। ଆପଣଙ୍କ ମତରେ କଣ ସେଟା ଠିକ ନା ଭୁଲ? ନାଇଁ, ସେଟା ତ ଭୁଲ ଏକା ଯେ, ହଁ, କିନ୍ତୁ ସେ ରେକର୍ଡ କହି ସେ ରାସ୍ତାଟା କୋଉ ଆଡୁ ମାନେ ଅକୁପାଇ ହେଇଛି ହେଁ, ସେଟା ଡିମାର୍କେସନ କରି ଜଣା ପଡିବ। ତ ଆପଣ ବି ଡିମାର୍କେସନ ର ଡିମାଣ୍ଡ କରୁଛନ୍ତି ନିଶ୍ଚିତ ସରକାର? ଭାବେ, ହଁ ହଁ, ହେବା କଥା। ଠିକ ଅଛି ସାର୍, ଧନ୍ୟବାଦ।